ଆଜ୍ଞା ଜୁହାର, ମୁଇଁ ଦିନେଶ ଆପଣଙ୍କୁ ସ୍ୱାଗତ କରୁଛେ ଆମର ସମ୍ବଲପୁରୀ ୟୁଟ୍ୟୁବ ଚ୍ୟାନେଲ ଯାହାର ନାଁ ହେଲା ଶ୍ରୀ ଦ ସମ୍ବଲପୁରୀ ପଞ୍ଚରାଶୀ। ଆଜ ନେଇକି ଆସୁଛେ ଗୋଟେ ନୂଆ ଭିଡ଼ିଓରେ, ଯେମିତି ଆମେ ଜାଣିବା ବଜାଜ ଆଭେଞ୍ଜର ସେଲ୍ଫ ଷ୍ଟାର୍ଟ ବାବଦରେ। ତ ଚାଲୁନ୍, ଲେଟ୍ ନାଇଁ କରିବେ, ଷ୍ଟାର୍ଟ କରମା। ବଜାଜ ଆଭେଞ୍ଜର ରହି କିଏ ନାଇଁ ଜାଣିଛି, ସେଇଟା କ୍ରୁଜ୍ ମଡ଼େଲ ହଉ କି ଷ୍ଟ୍ରିଟ୍ ମଡ଼େଲ ହଉ, 150 ହଉ କି 220cc ହଉ, ଆପଣଙ୍କ ବାଇକ୍ରେ କେବେ ସେଲ୍ଫ ଷ୍ଟାର୍ଟ ପ୍ରୋବ୍ଲେମ୍ ହେଇଛେ? ଯଦି ହେଇଛେ ଆଉ ତାହାକେ କେନ୍ତା ସର୍ଟ ଆଉଟ୍ କଲେ ତାହେଲେ କମେଣ୍ଟରେ ଲେଖୁନ୍। ଯହ ସିଦିନେ ଆଉ ବର୍ଷା ଦିନ ଥି ଆଭେଞ୍ଜରର ସେଲ୍ଫ ଷ୍ଟାର୍ଟ ପ୍ରୋବ୍ଲେମ୍ ହେସି। ମୁଇଁ ମୋର ଡ୍ରିମ୍ ବାଇକ୍ 4 December 2017 ପରଚେସ୍ କରିଥିଲି, ବଟ୍ ମାସେ ଭି ନାଇଁ ହେଇ ଆଉ January 2018 ସେଲ୍ଫ ଷ୍ଟାର୍ଟ ପ୍ରୋବ୍ଲେମ୍ ହେଲା। ଆଉ ନୂଆ ବାଇକ୍କେ ଠେଲେଇ କରି ମେନ୍ ରୋଡ଼୍ରେ ଷ୍ଟାର୍ଟ କରବାରଟା ଯାହା ଇଜ୍ଜତ ରହିବା, ଏନ୍ତାକି କଞ୍ଜୁମର କେସ୍ ବି କରିଥିଲି। ତ ଏଛେନ୍ 2020 ଆଫ୍ଟର 3 ଇୟର୍ସ COVID-19 ଟାଇମ୍ରେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଲା। ହେଇ ଜିନିଷ୍ଟା ଆପଣଙ୍କ ସାଙ୍ଗେ ସେୟାର୍ କରୁଛେ। ଆଉ ଇ ଟାଇମ୍ରେ ବାଇକ୍ ବହୁତ ଚୋରି ହେଉଛେ, ତ ବାଇକ୍ର ସିକ୍ୟୁରିଟି ଉପରେ ଆମେ କାଣା କର୍ମା ନେକ୍ସଟ ଭିଡ଼ିଓରେ କହିମି, ଯେନ୍ଟା ମୁଇଁ ପ୍ରାକ୍ଟିକାଲି କରିଛେ। ତ ଇଟା ମୋର ଡ୍ରିମ୍ ବାଇକ୍ ବଜାଜ ଆଭେଞ୍ଜର 220 କ୍ରୁଜ 2017 ମଡ଼େଲ। ଏଛନ୍ ତ ମଡ଼େଲ ଚେଞ୍ଜ ହେଇଯାଇଛେ, LED ହେଡ଼ଲାଇଟ୍ ଆଉ ଆନାଲୋଗ ମିଟର ଜାଗାରେ ଡିଜିଟାଲ ମିଟର କରିଦେଇଛେ, ବଟ୍ ମୋତେ ପୁରୁଣା ମଡ଼େଲଟା ଭଲ ଲାଗ୍ସି। ଆପଣଙ୍କୁ କେନ୍ ମଡ଼େଲଟା ଭଲ ଲାଗ୍ସି ତାହେଲେ କମେଣ୍ଟରେ ସିଓର ଲେଖିବେ। ତ ସେଇଟା ପଛର କଥା, ଯଦି ବାଇକ୍ ଦିନେ ରହିଗଲା ବିନା ରନିଂରେ ବେଲେ ସେଲ୍ଫ ଷ୍ଟାର୍ଟ ପ୍ରୋବ୍ଲେମ୍ ହେଉଥିଲା, ଦିନେ ବୋଲି ନାହିଁ ମିନିମମ 5-6 ଘଣ୍ଟାରେ ବି ହେଉଥିଲା। ସୋ ଶୋରୁମ୍ରେ ଦିନେ ମୋର ବାଇକ୍ ରଖିଲି ଆଉ ଚାବି ମୋର ପାଖରେ ଥିଲା, ଆଉ ତାର ଆର ଦିନ ମୁଁ ଚାବିକେ ନେଇକି ହ୍ୱାଟ୍ସଆପ୍ ମ୍ୟାନେଜର ସାମ୍ନାରେ ବାଇକ୍ ଷ୍ଟାର୍ଟ କଲାବେଳେ ଷ୍ଟାର୍ଟ ନାଇଁ ହେଲା। ସୋ ମେକାନିକ୍ ମିଷ୍ଟର ଦେବାନନ୍ଦ ପ୍ରୋବ୍ଲେମ୍ଟା ସର୍ଟ ଆଉଟ୍ କରବାର୍ ଲାଗି ଟ୍ରାଏ କଲେ। ଫାର୍ଷ୍ଟ ଅଫ୍ ଅଲ୍ ବ୍ୟାଟେରୀ ଚାର୍ଜ ହେଉଛେ କି ନାହିଁ ଚେକ୍ କଲେ। ଚେକ୍ କଲା ପରେ ବ୍ୟାଟେରୀ ଯେ ଚାର୍ଜ କର୍ସି ରନିଂ ଟାଇମ୍ରେ, ଯାହାକେ ରୋଟର ମ୍ୟାଗ୍ନେଟୋ କହେସନ୍, ସେହି ରୋଟର ମ୍ୟାଗ୍ନେଟୋ ପ୍ରୋବ୍ଲେମ୍ ଅଛେ ବୋଲି ଡାଉଟ୍ ଲାଗ୍ଲା। ସୋ ଷ୍ଟାର୍ଟ କରିକି ବ୍ୟାଟେରୀକେ ମିଟରରେ ଚେକ୍ କଲା ପରେ ଚାର୍ଜ ଯେନ୍ତା 14-15 ଦେଖାବାର କଥା ହେଟା 11.5-11.3 ଦେଖାଲା। ସୋ ରୋଟର ମ୍ୟାଗ୍ନେଟୋରେ ପ୍ରୋବ୍ଲେମ୍ ଅଛେ କହିକି ଚେଞ୍ଜ କରାହେଲା। ଆପଣମାନେ ସ୍କ୍ରିନ୍ରେ ଦେଖୁଥିବେ କେନ୍ ପାର୍ଟସ୍ କଥା କହୁଛେ ଆଉ କେନ ଲାଗ୍ସି। ତ ରୋଟର ମ୍ୟାଗ୍ନେଟୋ ଚେଞ୍ଜ କଲା ପରେ ବାଇକ୍ ଠିକ୍ ଚାଲିଲା। ଫେର 6-7 ମାସ ପରେ ଫେର ସେଇ ସେମ୍ ପ୍ରୋବ୍ଲେମ୍ ହେଉଥିଲା। ତ ଫେର ବାଇକ୍ରେ ଘିନ୍ଲା ବେଲେ ଯେନ୍ XC9AH ର ବ୍ୟାଟେରୀ ଲାଗିଥିସି ସେଇ ବ୍ୟାଟେରୀକେ ରିପ୍ଲେସ୍ କରିକି ନୂଆ ବ୍ୟାଟେରୀ ଲଗାହେଲା। ଫେର ମଝି ମଝି ବର୍ଷା ଆଉ ଶୀତ ମାସେ ସେଲ୍ଫ ଷ୍ଟାର୍ଟ ପ୍ରୋବ୍ଲେମ୍ ହେଉଥିଲା, ବଟ୍ 2019 ଶୀତ ମାସେ ଯହ ପ୍ରୋବ୍ଲେମ୍ ହେଲା। ଫେର ଶୋରୁମ୍ରେ ଚେକ୍ କଲା ପରେ ସବୁ ଠିକ୍ ଅଛେ କହିଲେ ଆଉ ବ୍ୟାଟେରୀ ଚେଞ୍ଜ କରବାର୍ ଲାଗି ପଡ଼୍ବା କହିଲେ। ସୋ ମୁଇଁ XC9 ଲଗି ଆମାଜନ୍ର 9AH ବ୍ୟାଟେରୀ, ଯେନ୍ଟାକି ବେଟା ମଡ଼େଲ ଆସି, ସେଇଟା ଲଗାଲି। ଦେନ୍ ସେଦିନୁ ଆଜ ତକ୍ ସେଲ୍ଫ ଷ୍ଟାର୍ଟ ପ୍ରୋବ୍ଲେମ୍ କେବେ ନୁହେଁ ହୁଏ। ଯଦି ଆପଣଙ୍କର ବଜାଜ ଆଭେଞ୍ଜରର ସେଇଟା ଷ୍ଟ୍ରିଟ୍ ହଉ କି କ୍ରୁଜ୍ ମଡ଼େଲ ହଉ, ସେଲ୍ଫ ଷ୍ଟାର୍ଟ ପ୍ରୋବ୍ଲେମ୍ ହେଉଛେ କି ଆଉ କିଛି ବି ପ୍ରୋବ୍ଲେମ୍ ହେଉଛେ, ଆରେ ଟ୍ରେନ୍ ଆବାଜ ଦେଲାନ, କାଣା କର୍ମା କହୁ? ଯଦି ଆପଣଙ୍କ ବଜାଜ ଆଭେଞ୍ଜରର କିଛି ବି ପ୍ରୋବ୍ଲେମ୍ ହେଉଛେ, ସେଇଟା କ୍ରୁଜ୍ ମଡ଼େଲ ହଉ କି ଷ୍ଟ୍ରିଟ୍ ମଡ଼େଲ ହଉ, 150 ହଉ କି 220 ହଉ, ଯଦି କିଛି ପ୍ରୋବ୍ଲେମ୍ ହେଉଛେ ତାହେଲେ କମେଣ୍ଟରେ ସିଓର ଲେଖିବେ, ସେଇଟା ଆମେ ମିଶିକରି ସର୍ଟ ଆଉଟ୍ କରମା। ଆଉ ଆମର ନେକ୍ସଟ ଭିଡ଼ିଓରେ ଜାନମା ବାଇକ୍ର ସିକ୍ୟୁରିଟି ଉପରେ, ବାଇକ୍କେ ଚୋରି ହେଲେ କେନ୍ତା ଆମେ ବଚାମା। ତ ଆଜିର୍ ଲାଗି ଏତ୍କି, ଜୁହାର, ଜୟ ହିନ୍ଦ, ଜୟ ମା ସମଲେଇ।